ତାର ପସନ୍ଦର ଖାଇବା ହେଉଛି ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ନାଇଁ ଘରେ ଆଜି ଅପେକ୍ଷା କରିକି ରହିଛୁ ମାଆଙ୍କୁ ଘରେ ଛାଡ଼ି ଦେଇ ଆମେ ସମସ୍ତେ ଆଜି ପୁରୀ ପଳାଇ ଆସିଛୁ ତାକୁ କେମିତି ଆଗୁଆ ଦେଖିବୁ ବୋଲି ସେ ତ ଦେଖିସାରିଲୁଣି ଏବେ ତାକୁ ସାଙ୍ଗରେ ନେଇକି ଯିବୁ ଘରକୁ। ଘରର ପ୍ରସ୍ତୁତି ସେ ଯେହେତୁ ମାଆଙ୍କ ହାତ ରନ୍ଧା ଖାଇବାକୁ ଭଲ ପାଏ ମାଆଙ୍କୁ ଛାଡ଼ି ଦେଇ ଆସିଛୁ ଯେ ତାର ଯାହା ମନ ପସନ୍ଦର ଖାଇବା ସବୁ ଆଜି ଘରେ ବନା ହେଇଛି। ତାର ପସନ୍ଦର ଖାଇବା ହେଉଛି ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ସେ ବହୁତ ମିସ୍ କରୁଥିଲା ଘର ଖାଇବାଟାକୁ ସେ ବହୁତ ମିସ୍ କରୁଥିଲା। ଆମେ ବି ଯେତେବେଳେ ସବୁ ଭଉଣୀ ଭାଇମାନେ ଏକାଠି ବି ହେଉଥିଲୁ ଆମେ ବି ତାକୁ ବହୁତ ମିସ୍ କରୁଥିଲୁ କିନ୍ତୁ ଆଜି ବୋଧେ ଆମେ ସମସ୍ତେ ଏକାଠି ବସି ଖାଇବୁ ସେଇଟା ଆମ ପାଇଁ ବହୁତ ମାନେ ଖୁସିର ଦିନ ଆଜି। ଆଉ ନାଇଁ ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ଏତିକି ପ୍ରାର୍ଥନା କରିବୁ ଯେ ସେ ଅଲମ୍ପିକ୍ସରେ ଯେମିତି ବି ହେଉ ଯାହା ବି ହେଉ କେବେ କହିହେବନି ଯେ ଗୋଲ୍ଡ ଆସିବ ସେ ଗୋଲ୍ଡରେ ବି ଆମେ ଖୁସି ହେବୁ ସିଲଭରରେ ବି ଆମେ ଖୁସି ହେବୁ ଯାହା ବି ହେଉ କିନ୍ତୁ ଆମ ପାଇଁ ନିହାତି ଗୋଟାଏ ମେଡ଼ାଲ ଧରିକି ହିଁ ଆସିବ କିଶୋର। ନାଇଁ ସେତେବେଳେ ତ ଆମେ ପ୍ରାୟ ସମସ୍ତେ ଭାବିଥିଲୁ ଯେ ଆମର ଗୋଲ୍ଡଟା ପଳାଇ ଆସିଲା ଆମ ହାତକୁ କିନ୍ତୁ କହି ହୁଏନି ସମୟ ସମୟର କଥା ଟିକେ ଟିକେ ପାଇଁ ପୁଣି ଦୁଇଟାରେ ଯେ ନିରୋଜ ଚୋପ୍ରାଙ୍କୁ କାଟୁଥିଲେ ପୁଣି ଲାଷ୍ଟ ରାଉଣ୍ଡରେ ନିରୋଜ ଚୋପ୍ରା ତାଙ୍କୁ କାଟିଲା। ଠିକ୍ ଅଛି ସେ ତ ପର୍ସନାଲ ବେଷ୍ଟ ପ୍ରତ୍ୟେକ ଥର କରୁଛି ଅଲମ୍ପିକରେ ହୁଏତ ଦେଇପାରିବ ତାଠାରୁ ଆହୁରି ଅଧିକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।